আজি আসিবা হৃদয় আজি ହେଇଗଲା ବଡ଼ ହୃଦୟ କାହାକୁ କରିବି ଦାଏ। ବାବୁ ଆପଣଙ୍କ ପାଦଟା ଏତେ ଜୋର ଧରୁଛି କଣ ପାଇଁ? ବସିଲେ ମୁଁ ଆପଣଙ୍କ ଟିକେ ଗୋଡ଼ ମୋଡ଼ି ଦିଏ। ବସ। ଆପଣଙ୍କ ଗୋଡ଼ଟା ଏଇଠିକି ଦେବେ। ତୁ ବାବା ଚାକର ବାବୁ, ମ୍ୟାଡାମ ମତେ ଘରକୁ ଆପଣଙ୍କ କାମ କରିବା ପାଇଁ ଆଣିଛି। ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ ମୋ ଗୋଡ଼ ଥରୁଛି ବୋଲି କାହାକୁ ତ ଦେଖା ଦରକାର ହେଲେ ତୁ ଦେଖିପାରିଲୁ? ଛୋଟ ଲୋକଟା ବାବୁ, କଥା କଣ କି ବାବୁ, ମୁଁ ଛୋଟ ଲୋକଟା। ଆଉ ଛୋଟ ଲୋକମାନେ କଣ ନଜର ସବୁବେଳେ ପାଦରେ, ଆଉ ମୋ ନଜର କେମିତି ପଡିବନି କହେ? ଭଲ କଥା ତ କହୁଛୁ। ଆଉ ଏଡ଼େ ବଡ଼ ଟୋକାଟେ ହେଲୁ, ଚାକର ପକାଇ କରୁଛୁ। ଘରେ ତୋର ସବୁ କିଏ କିଏ ଅଛନ୍ତି? ମୋ ଘରେ ମୁଁ ଆଉ ମୋ ବୋଉ ଆଉ ବାପା। ବାବୁ, ଆପଣଙ୍କର ମେଡିସିନ ଖାଇବା ସମୟ ନା କଣ ମୁଁ ଜାଣିନି। ମୁଁ କହିଲି ମାଙ୍କ ସମୟଟା ବୁଝି ଦେଇକି ଆସ, ତାପରେ ଆମେ ପୁଣି ବାବୁ ଆକୁ ଛୁଟିଲା ବେଳକୁ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହେଇଯାଉଛି କାହିଁକି? ତା ସହିତ କଥା ହେଲା ବେଳକୁ ମୋ ଭିତରଟା ଏମିତି ଉଦ୍ଭୁଲିତ ହେଇ ଉଠୁଛି କାହିଁକି? ବାବୁ ମେଡିସିନ ଖାଇଲା। ଆଉ ବାପ କଥା ତ କିଛି କହିଲୁନି। ମୋ ବାପା ନାହାନ୍ତି ବାବୁ। ନାହାନ୍ତି ମାନେ କଣ ଆର ବାରିକୁ ଚାଲି ଯାଇଛନ୍ତି? ନାଇଁ, ମୋ ବାପା ବଞ୍ଚିଛନ୍ତି କିନ୍ତୁ ଆମ ମା ପୁଅଙ୍କ ପାଖରେ ନାହାନ୍ତି। ପସ୍ତାଉଥାଅ, ତୋ ଭଳି ପୁଅକୁ ଛାଡ଼ି ଯୋଉ ବାପ ଦୂରରେ ଥବ ପସ୍ତାଉଥବ, କେବେ ବି ସୁଖରେ ନଥବ ସେ। ଆରେ କଣ ଭୋଲଟା କିଏ ବାରବାର କରୁଛି ତୁ କାଟି ଦଉଛୁ? ନାଇଁ ମୋ ବୋଉ ବାବୁ, ମୋ ବୋଉ ଫୋନ କରୁଛି। କଥା କଣ କି ଘର ଛାଡିକି ଏତେ ସମୟ କେବେ ମୁଁ ବାହାରେ ରହିବି। ତାପରେ ନୂଆ ଘର, ନୂଆ ବାବୁ ମାନେ ମତେ ପସନ୍ଦ କରୁଛନ୍ତି କି ନାଇଁ ସେଇ କଥା ଜାଣିବା ପାଇଁ ଫୋନ କରୁଛି। ଫୋନ କରି କହିଦେ ଏଠି ତତେ ସମସ୍ତେ ପସନ୍ଦ କରିଛନ୍ତି। ସେ କଣ ମୋ କଥା ମାନିବ? ମୋ ବୋଉ ମାନେ ସବୁବେଳେ କହିବ ତୁ ନା କୋଉ କାମ କରୁ, ତୁ କୋଉଠି ରହିପାରିବୁ, କିଛି କରିପାରିବୁ କିଛି। ହଉ ହଉ, ତେ ଫୋନ ଦେ, ମୁଁ କହିଦଉଛି। କଣ କହିଲେ ବାବୁ? ଆପଣ ମୋ ବୋଉ ସାଙ୍ଗରେ କଥା ହେବେ? ହଁ, ଅସୁବିଧା କୋଉଠି ଅଛି? ବାବୁ ଆପଣ ମୋ ବୋଉ ସାଙ୍ଗରେ କଥା ହେବେ? ଆରେ ହଁ, ଦେ ଫୋନ ଲଗେଇ ଦେ, ମୁଁ କହିଦେବି ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ ଫୋନ ଲଗେଇକି ଦେ। ହ୍ୟାଲୋ, ତୋ ବୋଉ କଣ କିଛି କହୁନାହାନ୍ତି? ବାବୁ ଟିକେ ଜୋରେ କହୁନାହାନ୍ତି, ଟିକେ ଜୋରେ। ହ୍ୟାଲୋ, ହ୍ୟାଲୋ, ଏ ବୁଢୀ ତତେ କଣ କିଛି ଶୁଭୁନି ନା? ଆରେ ବାବୁଙ୍କର ତୋ ସାଙ୍ଗରେ କଥା ହଉଛନ୍ତି। ଆରେ ବାବୁଙ୍କର କଣ୍ଠସ୍ୱର ସେମିତି, ବହୁତ ଭଲ ମଣିଷ ଅଛି, ଜମା ଡରିବୁନି। କଥା ହଉ, ଆଉ
हेलो अब ଟିକେ ଜୋରରେ କହୁଛି हेलो ମୋ କଥା ଶୁଭୁଛି ଶୁଭୁଛି জীবন চাহুছি বঞ্চিবা পাই କଥା ହେବେ ତୋ ମାଙ୍କ କଣ୍ଠ ସ୍ୱର କମ୍ପିଲା ପରି ଲାଗୁଛି ବଳି ବଡ଼ିଆ ସ୍ତ୍ରୀ ଲୋକଟା ଆଜ୍ଞା ତା ଜୀବନରେ ମୋ ଛଡ଼ା ସେ କାହା ସାଙ୍ଗରେ କେବେ ଫୋନରେ କଥା ହେଇ କେତେ ବଡ଼ ନେତାଙ୍କ ସାଙ୍ଗରେ ସେ କଥା ହଉଛି ତଣ୍ଟିଟା ଥରିବନି ଏ ବୋଉ କଥା କଥା ହ୍ୟାଲୋ କେମିତି ଅଛ ଭଲ ଅଛି বয়স কহুছি আয়ুষ নাহি ଆମ ପୁଅ ଭାରି ଭଲ ପିଲା ପ୍ରଥମ ଦେଖାରେ ସେ ମୋ ମନ କିଣି ଦେଇଛି ସେ ଆଉ ତମ ପାଖକୁ ଯିବନି ମୋରି ପାଖରେ ରହିବ ମୋରି ପୁଅ ହେଇ ହେଲା ଆରେ ତୋ ମା କଣ ଆଉ କିଛି କହିଲେନି ସେତିକିରେ ପରା ବୁଢ଼ୀର ଚେତା ବୁଡ଼ି ଯାଇଥିବ ଚେତା ବୁଡ଼ି ଯାଇଥିବ କାହିଁକି ଚେତା ବୁଡ଼ି ଯିବନି ଭାବିଲେ ବାବୁ କେତେ ଦିନ ପରେ ସେ କଥା ହଉଛି ଓ ଅନ୍ୟ କାହା ସହିତ କଥା ହୁଅନ୍ତୁନି ପରା ଆଚ୍ଛା ହଉ ତୁ ଗୋଟେ କାମ କର ନେ ଫୋନ ନେ ଆଜି ତତେ ପ୍ରଥମ କରି କାମରେ ଜଏନ କରିଛୁ ତୁ ଆଜି ଘରକୁ ଯା କିନ୍ତୁ କାଲିଠୁ ମୋ ନ କହିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ଯିବୁନି ହେଲେ ବାବୁ ଯଦି ଦରକାର ହେଲା ତାହେଲେ ମଝିରେ ମଝିରେ ଯାଇ ମାଆକୁ ଦେଖା କରିଦେଇ ଆସିବୁ ମୁଁ ଆସୁଛି ବାବୁ କଣ ହେଲା? এটা সিনিয়র বাবা ବାବୁ ଆପଣଙ୍କ ସାର୍ ଆରେ ନାଇଁ ନାଇଁ ଏ ଶାଢ଼ୀଟା ତୋ ପାଖରେ ଥାଉ ତୁ ନେଇ ଯା ବାବୁ ଏଇଟା ଦାମିକିଆ ସାର୍ ଏଇଟା ମୋର କଣ ଆରେ ଏମିତି କେତେ ସାଲ ବାଲବାନରେ ଅଛି ଏମିତି ଘରେ ରଖିବା ପାଇଁ ଜାଗା ନାହିଁ ତୁ ଏଇଟା ନେଇ ଯା ତୋ ମାଆଙ୍କୁ ଦବୁ ଶୀତ ଦିନେ ଘୋଡ଼େଇ ହେବେ ହେ ଜଗନ୍ନାଥ সম্পর্কটা চেপে খায় ধোকা হাজারে ভিড়রে লাগে ডাকে না চালু চালু পাতা হয়ে যাবে ফাঁকা সামনার দুনিয়া লাগে মরিচিকা কালি লাগি ছাতির হৃদয় আজি হেই গলা বড় নির্দয় কাহাକୁ କରିବି দায় हे जगन्नाथ तुमको अशेष अशेष धन्यवाद प्रभु तुमको अशेष अशेष धन्यवाद तुम्हें आज मो बापा सागर मो बोर कथा कर मो काम को तुम्हें अधा हल्का करदेल तुमको अशेष अशेष धन्यवाद प्रभु तुमको अशेष अशेष धन्यवाद बो জীবন চাহুছি বঞ্চিবা পাই বয়স কহুছি আয়ুষ নাই